ତମେ ଆମର ପ୍ରିୟଜନ, ତମ ପଇସାକୁ ଛାଡିକି ମାନେ ତମକୁ ଛାଡିକି ଆମେ କ'ଣ ରାଜନୀତି କରିପାରିବୁ? ନା ନା, ତମେ ସେ ବେଳ ଆସୁ ତମ କଥା ଚିନ୍ତା କରିବା, ତମ ନାଁଟା ମୁଁ ଖାତାରେ ଲେଖିକି ରଖିଲି। ତମେ ଲୋକମାନଙ୍କ ପାଇଁ ଇଲେକ୍ସନ ଆଗରୁ ପଇସା ଖର୍ଚ୍ଚ କରିପାର, ହେଲେ ସେଇଟା କଂଗ୍ରେସ ପଇସା ବୋଲି ତୁଣ୍ଡରେ ଧରନି, ଭାରି ରିସ୍କ। ହାଏ ପାର୍ଟି, ଇଏ ଟାଇଟଲର ଇଏ ନାହିଁ ନାହିଁ କରୁଥିବେ, ସବୁ ଯାଚିକି ଦଉଥିବେ। ଇଏ କହିଲେ ଯିଏ ଦୁଇ ଥର ହାରିଛନ୍ତି ସିଏ ଟିକେଟ ପାଇବେନି, ଏବେ ସୁର ରାଉତରା ନାଁକୁ ଲିଷ୍ଟ କରିକି ନେଇକି ଯାଉଛନ୍ତି। ପାର୍ଟି ଇଏ ବହୁତ ବଢ଼ିଆ ଲୋକ, ଆଙ୍କ ପାଇଁ ଗୋଟେ ତାଳି ହେଇଯାଉ।